ଆଜ୍ଞା କିଏ ଟିକେ ଆମର ତାଇଁରେ ଆମ ଘର ଆହୁରି ଆଗକୁ ରେଡ଼ି ହୁଏ ରାୟଗଡ଼ା ତାଇଁରେ ଟିକେ କାଶୀପୁର ବ୍ଲକ୍ ଆଡ଼େ ଗଲେ କେମିତି ହୁଅନ୍ତା ସେଇଠି ଦେଖିବେ ବାପ ସରକାର କହୁଛନ୍ତି ଟିକେ ଡିଷ୍ଟାନ୍ସ ମେଣ୍ଟେନ୍ କର କମ୍ ଲୋକ ଯାଅ ବିଭାଗରେ 50 ଲୋକ ସେଇଠି ପୁରା ହାତ ଗଣିତି 3 ଜଣ ଲୋକ ଯାଇଛନ୍ତି ଦେଖୁନାହାନ୍ତି ଏକ୍ସଟ୍ରା ମଜା ଥିଲା ଟିକେ ଏକ୍ସଟ୍ରା ପଞ୍ଚ ଥିଲା ହେଲେ ସେଇଟା ଛାଡ଼ି ଦିଅନ୍ତୁ ହେଁ ସେଇଟା ଟିକେ ମୁଁ ନିଜେ ଟିକେ ଖୁସି ହେବା ପାଇଁ ଏମିତି ଆକା କହିଦେଉଥିଲି ହେଲେ ମେନ୍ ପଏଣ୍ଟଟା ଏଇଠି ଦେଖନ୍ତୁ ଏଇଠି ଆପଣ ଏବେ ଭାବିବେ ଏଟା କ'ଣ ଏମିତି ପେଲା ଠେଲା ହେଲେଣି କଥା ଆଗକୁ ଆହୁରି ଅଛି ଏମାନେ ହେଉଛନ୍ତି ଶିକ୍ଷିତ ଅଭଦ୍ର କହିବାକୁ ମୋତେ ଖରାପ ବି ଲାଗିଲେ କହୁଛି ଏମାନେ ପାଠ ସାଠ ପଢ଼ିକି ଆକା ଏତେ ବଡ଼ ପୋଜିସନରେ ଅଛନ୍ତି ତାଇଁରେ ବି ଦେଖନ୍ତୁ କେମିତି ଅବସ୍ଥା ହେଉଛନ୍ତି ଆଜ୍ଞା ଏଠି ଗଣ୍ଡଗୋଳ ଏତେ ଜୋରରେ ହବାର କାରଣଟା କିସ ହେଲେ ଆକା ମୁଁ ଜାଣିପାରୁନି ଆଉ ପଚାରିବା ଏଇଠି ପରା ଆମର ସାର୍ ଅଛନ୍ତି ଆଉ ଏଇଠି ବା ଜଗନ୍ନାଥ ସାରିକା ସାର୍ ଅଛନ୍ତି ସାର୍ ନମସ୍କାର ଏଇଠି କ'ଣ ଲୋକମାନଙ୍କ ଭିତରେ କୁଟା କୁଟି ଚାଲିଛି କ'ଣ ହେଇଥିଲା କି ଆପଣ ଯୋଉ କଥା କେବେ ଭଙ୍ଗ ହେଇନା ଆମର କମ୍ପ୍ଲିଟ ହେଇଗଲା ଆମର ଯେତିକି ବି ଥିଲା ଆପଣଙ୍କ ଭିତରେ କିଛି ଗୋଟେ ହେଇଯାଇଛି କି ନିଜ ନିଜ ଦଳ ଭିତରେ ମାଡ଼ଗୋଳ ଲାଗି ଯାଉଛନ୍ତି ନା କ'ଣ କେବେ ବି ହେବ ନାହିଁ ସେ ଜିନିଷ ଆମର ସବୁ ସୁରୁଖୁରୁରେ ହେଇ ଆରେ ଆରେ ଏମିତି କ'ଣ କହିଲେ ଆପଣମାନଙ୍କ ଭିତରେ କିଛି ଥିଲା କି ନାଇଁ ନାଇଁ ଆପଣ ଯୋଉ କଥା କେବେ ଭଙ୍ଗ ହେଇନା ଆମର କମ୍ପ୍ଲିଟ ହେଇଗଲା ଆମର ଯେତିକି ବି ହେଇଡ଼ି ଆମର ଆଉ ଜଣେ ପରା ସାର୍ ଅଛନ୍ତି ମକରନ୍ଦ ମୁଦୁଲି ସାର୍ ସିଏ ବି କହିବେ ନା କ'ଣ ସମସ୍ତେ ଏଠି ବନ୍ଦାପନା ହେଇକି ଦେଖୁନ ମୁଣ୍ଡରେ କେମିତି ଚାଉଳ ମାରିଛନ୍ତି ଭଲ କଥା ବି କହିବେ ଆଉ ମୁଣ୍ଡ ଥଣ୍ଡା ହେଇଥିବ ଚନ୍ଦନ ମାରିକି ଆଉ ସାର୍ କ'ଣ ଆପଣ କ'ଣ କହିବେ ଏଠି ଯୋଉ ମାଡ଼ଗୋଳ ଲାଗୁଥିଲେ କଥା କ'ଣ ସାର୍ ତ କହୁଛନ୍ତି ଆପଣମାନଙ୍କ ଭିତରେ କିଛି ନାହିଁ କିଛି ତ ଅଛି ନହେଲେ ଏମିତି କ'ଣ ପାଇଁ ହେଇଥାନ୍ତେ କିସ କଥା ନବୀନ ପଟ୍ଟନାୟକ ସରକାର ଅଛି ଲୋକଙ୍କର ବିକାଶମୂଳକ କାମରେ ମୁଁ ସରକାର ସହିତ ମିଶିକିରି ଅଛି ମୁଁ ଯୋଉ ଦିନ ଶପଥ ନେଲି ସେଦିନ ମୁଁ ଯେହେତୁ ଓଡ଼ିଶାରେ ନବୀନ ପଟ୍ଟନାୟକ ସରକାର ସାରିଛି ଲୋକଙ୍କର ସ୍ୱାର୍ଥ ପାଇଁ ଅଞ୍ଚଳର ସ୍ୱାର୍ଥ ପାଇଁ ନିର୍ବାଚନ ସ୍ୱାର୍ଥ ପାଇଁ ସରକାର ସହିତ ମିଶି ମୁଁ ତାଙ୍କ ସହିତ ମିଶି ସରକାର ସହିତ ମୁଁ କାମ ଆଲୋ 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 ତାହେଲେ କଥାରେ ପେଞ୍ଚ ଅଛି ନା ଚାଲିକି ଜ୍ୱର କରୁଛି ଏବେ ଜାଣିଲି ବୁଝିଲେ ଆଜ୍ଞା ଇଏ ହେଉଛି ରାୟଗଡ଼ ଜିଲ୍ଲା କାଶୀପୁର ବ୍ଲକରେ ଗୋଟେ ଜଳ ପ୍ରକଳ୍ପ ପାଇଁ ଆଜ୍ଞା ଗୋଟେ ମିଟିଂ ଚାଲିବାର ଏମାନେ ମିଟିଂ କାଢ଼ୁଥିଲେ ହେଲେ ସେଇଠି ନିଜ ଦଳର କର୍ମୀମାନଙ୍କ ଭିତରେ ଗଣ୍ଡଗୋଳ ଆକା ଲାଗିଯାଇଛନ୍ତି ଦେଖୁନାହାନ୍ତି ଆଉ ଗଣ୍ଡଗୋଳଟା କ'ଣ ପାଇଁ ଲାଗିଛନ୍ତି ଶୁଣିଲେ ଆହୁରି ତାଟାକ ପଡ଼ିବେ ସେମାନେ କଥା କହିବାର କ'ଣ ଯେ ସିଏ ସ୍ୱାଧୀନ ପ୍ରାର୍ଥୀ ନେତା ସିଏ କ'ଣ ଏଡ଼ିକି ଆସିବେ ଆଜ୍ଞା ସେ ସ୍ୱାଧୀନ ପ୍ରାର୍ଥୀ ନେତା ହେଲେ ବି ତାଇଁରେ ସେ ସାର୍ ହେଉଛନ୍ତି ଏମ୍ଏଲ୍ଏ ହେଲେ ବୁଝ ନା ଏଇ ଏରିଆର ଏମ୍ଏଲ୍ଏ ଆଉ ସିଏ କେମିତି ଆସିବେନି ଆଜ୍ଞା ନିଜ ନିଜ ପାର୍ଟି ଭିତରେ ଏତେ ମାଡ଼ଗୋଳ ଲାଗୁଛ ଆଜ୍ଞା ଇଏ ତ ମାତ୍ର ନିମିତ୍ତ ମାତ୍ର ଏବେ ସାର୍ ଆମର ଟିକେ ବିଜେଡ଼ି ହେଉଛନ୍ତି ତ ଆଉ ଏ କର୍ମୀମାନେ ତାଙ୍କୁ ବିଜେଡ଼ି ଦଳରେ ପୁରେଇ ଦେବାକୁ ଆକା ଚାହୁଁନାହାନ୍ତି ଏତେ ପାଇଁ ତ ଏତେ ପାଲା ଆଉ ଟିକେ ଦେଖୁନାହାନ୍ତି ୟାଙ୍କ ପାଲାକୁ ଆରେ କି ପାଲା ଏ ପାଲା ଖାଲି ଏତିକି ଜାଗାର ନୁହଁ ବା ଆହୁରି ଦେଖିବେ ମୋତେ ଲାଗୁଛି ଯେମିତି କଂଗ୍ରେସ ଦଳରେ ନିଜ ନିଜ ଭିତରେ କୁଟାକୁଟି ଲାଗନ୍ତି ଏବେ ବିଜେଡ଼ିରେ ବି ସେଇ ଅବସ୍ଥା ହେଇଗଲାଣି ଚାଲୁନାହାନ୍ତି ଟିକେ କେନ୍ଦ୍ରାପଡ଼ା ଯିବା ହେଇଲୋ ଦେଖିଲେ କେମିତି ସୁନ୍ଦର ସଜାସଜି ହେଇଛି ଠିକ ତ ଏଇଠି ଏଇନା
पूरा बम ब्लास्ट सीन डे हबो हेला तो आज्ञा एडी शशी बाबू को केही टिके पसंद करनांती एत लगे से भितर आका टे मनमालीन आका चलती से कौन कह रही तो आम कोली खाई मंजी पोतीचु किए कलम आसिले कौन आम सर्दा पाइबु सार जेहेतु एरिया नुहतु अलग आड़ उड़ी आसी से बसीचे देहर निगि जाऊपर आहरी गोटे सोनेपे सुहागा सार करते जाक कम सब सीए नक आका अंडरा पिला कर पुआटा कर ସେଇଥିରେ ତ ଏତିକି ପାଲା ଆଉ ଦେଖୁନାହାନ୍ତି ଏଇଠି ଜଣେ ଭାଇନା କ'ଣ କହିଲେଣି ଶୁଣନ୍ତୁ ସେଠୁ ବିଧାନସଭା ନିର୍ବାଚନ ସରିଲା ଯେ ଆମର ବାହାର ଲୋକ ଜଣେ ଆସି ଏଠି ବିଧାୟକ ହେଲେ ତାଙ୍କର ତାକୁ ଦଳର ଶୃଙ୍ଖଳା ମାନି ସବୁ କର୍ମୀମାନେ ତାଙ୍କୁ ଗ୍ରହଣ କଲେ ଏବଂ ନବୀନ ପଟ୍ଟନାୟକ ଦେଇଥିବା କ୍ୟାଣ୍ଡିଡେଟ୍କୁ ସମର୍ଥନ କରି ତାଙ୍କୁ ଜିତେଇଲେ ସମସ୍ତଙ୍କୁ ଅବହେଳିତ ଭାବରେ ରଖିଛନ୍ତି କାହା ସହିତ ତାଙ୍କର ଯୋଗାଯୋଗ ନାହିଁ ଦଳୀୟ କାର୍ଯ୍ୟକ୍ରମଠୁ ଆରମ୍ଭ କରି ଦଳୀୟର ଯେତେ ବେନିଫିଟ୍ ଅଛି ସବୁଯାକ ସେ ବାପ ପୁଅଙ୍କ ତାଙ୍କ ଅଧୀନରେ ରଖୁଛନ୍ତି ତାଙ୍କ ଇଚ୍ଛା ଯାହାକୁ ହେଉଛି ବାହାର ଦଳ ଲୋକମାନଙ୍କୁ ସାଙ୍ଗରେ ବୁଲେଇ ସେମାନଙ୍କୁ ବେନିଫିଟ୍ ଦେଉଛନ୍ତି ଆଉ କର୍ମମାନେ ଅବହେଳିତ ଅବସ୍ଥାରେ ଅଛନ୍ତି ଆରେ ବାପାରେ ମୁଁ ତ ଆକା ସେଇଆ କହୁଥିଲି ଆଉ ମୁଁ ସେଇ କଥା କହୁଥିଲି ସାର୍ କରୁନାହାନ୍ତି ତାଙ୍କ ପୁଅ କରୁଛନ୍ତି ସାର୍ ବି ପରଫେକ୍ଟ ସେଇ କଥା କହିଲେଣି ଏତେ ଲାଗି ନିଜ ଘର କଥା ନିଜ ଭିତରେ ଟିକେ ରଖିବ ନା ଏମିତି କାଣ୍ଡ କଲେ ଦାଣ୍ଡରେ ପଡି ହାଟରେ ଗଡ଼ିଲାଣି ଯେ ତମ ଘର କଥା ବୋଇଲେ ବିଜେଡି ଦଳର କଥା ନା ଟିକେ ଭିତରେ ସିକ୍ରେଟ୍ ରଖିକି ଟିକେ କାମ ଦାମ କଲେ ଟିକେ ଭଲ ହୁଅନ୍ତା ନା ଆଉ ଏମିତି ଦାଣ୍ଡରେ ପକାଇଲେ ହବ କିଏ ହଉ ଇଏ ତ ଦାଣ୍ଡରେ ଅଲରେଡି ପଡ଼ିଗଲାଣି ଆହୁରି ଚାଲନ୍ତୁ ସମ୍ବଲପୁରରେ କି ଅବସ୍ଥା ଏଇ ସେମ୍ ଘର କଳି ଚାଲୁନାହାନ୍ତି ଦେଖିଏ ଆଜ୍ଞା ଏଇଠି ବି ସେଇ ଅବସ୍ଥା ନଳିନୀ ପ୍ରଧାନ ଆଉ ରାସେଶ୍ୱରୀ ପ୍ରାଣୀଗ୍ରାହୀଙ୍କୁ ପୁଣି କିଛି ବିଜେଡି କର୍ମୀ ଡାଇରେକ୍ଟ ଟାର୍ଗେଟ୍ ଦେଖୁନାହାନ୍ତି କ'ଣ କହୁଛନ୍ତି ବଦନାମ କରୁଛ ଏଠି ତମେ ତାଙ୍କୁ ବଦନାମ କରୁନ ଭାଇନା ନିଜ ଦଳକୁ ଆକା ବଦନାମ କରୁଛ ଆଉ କ'ଣ ଗ୍ୟାରେଣ୍ଟି ତାଙ୍କ ମାନଙ୍କ ଭଳିଆ ତମେ ବି ସେମିତି ଆକା ହବନି ବୋଲି କେଡ଼େ କଥା ଦେଖବା ଆଜ୍ଞା ଏତେ ସବୁ ଘଟଣାର ଗୋଟିଏ କଥାରେ ମୁଁ ଉପନୀତ ହେଲି ଯେ ଏମାନଙ୍କର ନିଜ ଘର ଫଟା ଆଜ୍ଞା ଯେତେ ନୁକେଇଲେ କି ଯାହା କିସ କଲେ ହେଲେ ଆଉ ହବନି ବୁଝୁଛନ୍ତି ନା ହଁ ଆପଣମାନଙ୍କର କଥା ଦାଣ୍ଡରେ ପଡ଼ି ଆକା ହାଟରେ ଗଡ଼ିଲାଣି ଚେଷ୍ଟା କରନ୍ତୁ ଯେଉଁ ଲୋକମାନେ ଭରସା କରି ଆପଣମାନଙ୍କୁ ଭୋଟ୍ ଦେଉଛନ୍ତି 21 ବର୍ଷ ହେଲାଣି ଆପଣମାନଙ୍କ ସାମ୍ନାରେ ଅଛନ୍ତି ହଁ ସେମାନଙ୍କ ଆଗରେ ଆଉ ଇଜ୍ଜତ ମହତ 2 ଟଙ୍କା କରନି ହଁ ବୁଝିଲ ନା ଆଉ ଯଦି କରିବ ଏବେ ଲୋକମାନେ ବୁଝାନଙ୍କ ଆକା ବୁଝିଗଲେଣି।